बेबस किसानों की पुकार कब सुनेगी सरकार। बालेश्वर जिले के बलीपाल ब्लॉक अंतर्गत देवयोग सेवा समिति के सहयोग से खरीफ सीजन के लिए धान की खरीद शुरू हो गई है, जिसे लेकर यहां के किसान काफी खुश नजर आ रहे हैं और सोसाइटी के समूह में प्रतीक्षा कर रहे हैं। 10 से टोकन प्राप्त करने वाले किसानों को संपादक से संतोषजनक उत्तर नहीं मिल पाया है, जो यह पता लगाने की कोशिश कर रहे हैं कि सोसाइटी को धान कब देना है। कुछ किसानों ने मन में असंतोष बढ़ रहा है, क्योंकि कुछ किसान अपने सिर पर धान लाते हैं, कहते हैं कि सीरियल नंबर आने पर उनके धान लिए जाएंगे। सेक्रेटरी के मन मुताबिक कामों को देख किसान परेशान, जबकि इस घटना के बारे में कुछ सरकारी अधिकारियों को फोन कर सूचित किया गया था, लेकिन कोई भी घटना स्थल पर नहीं आया। आइए जानते हैं इस घटना की सच्चाई। बालेश्वर से मनोरंजन प्रधान की रिपोर्ट, P24 न्यूज एक्सप्रेस। ପରିଚୟ ଦେବେ ଟିକେ, କ'ଣ ଅଛନ୍ତି? କିଛି ଚାଷୀ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କୁ SMS ଯାଉଛି ଏବଂ ତାଙ୍କୁ ମାନେ ମଣ୍ଡିକୁ ନେଇକି ଯାଆନ୍ତୁ ଧାନ ବିକ୍ରି କରିବା ପାଇଁ, ଏବଂ ତାଙ୍କର କମ୍ପ୍ଲେନ୍ ବି ଅଛି ଆପଣ ସନ୍ଧ୍ୟା ଟାଇମ୍ରେ ମାନେ ଚାଷୀର ଧାନ ନେଉନାହାନ୍ତି, ବେପାରୀଙ୍କ ଧାନ ନେଇକି ପଠାଉଛନ୍ତି, କ'ଣ କହିବେ? ବେପାରୀଙ୍କ ଧାନ ଆମେ କାହିଁକି ନେବା? ଚାଷୀଙ୍କ ନାଁରେ ନେଉଛି, ଚାଷୀଙ୍କ ନାଁରେ ଆମେ ଧାନ ନେଉଛୁ, ବେପାରୀ କାହିଁକି ନେବା? ବେପାରୀ କୃଷକ ନାହିଁ, ବେପାରୀ ନାଁ ତ କିଛି ଖାତା ପତ୍ର ହେଇଛି ନାହିଁ, ଚାଷୀଙ୍କ ନାଁରେ ଖାତା ପତ୍ର, ଚାଷୀ ଦେଉଛନ୍ତି ଧାନ, ତାଙ୍କର କାହିଁକି ଧାନ ନିଆଯାଉନି? କେଉଁମାନଙ୍କ ଧାନ ନିଆଯାଉ? ଦୁଇ ଜଣ ଆସୁଛନ୍ତି, 5 ଜଣ ଅଛନ୍ତି, କମ୍ପ୍ଲେନ୍ ତାଙ୍କର ଟାଇମ୍, ତାଙ୍କର ଯେ ଡେଟ୍ରେ ଧାନ ଦେବା କଥା ସେ ଡେଟ୍ରେ ଆମେ ଧାନ ମାପି ନାହିଁ। ତାପରେ ବି ତାଙ୍କୁ SMS ଆସୁଛି? ହଁ, SMS ଆସୁଛି, ସମସ୍ତ ପାଖକୁ SMS ଆସୁଛି। ଆମର 362 ଜଣଙ୍କର ପଞ୍ଜୀକରଣ କରିଛନ୍ତି, ଧାନ ଦେଇଛନ୍ତି 100 କେତେ ଜଣ। କ'ଣ ଘଟଣା ହେଇଛି? ଘଟଣା ହେଇଛି ଯେ ଆମର ଜୁନ 12 ତାରିଖରେ ମୋ ମୋବାଇଲକୁ ମେସେଜ ଆସିଥିଲା ଯେ ଆପଣ ମଣ୍ଡିରେ ନେଇ ଧାନ ଦେବା ପାଇଁ, କିନ୍ତୁ ଏଠି ଆସି ବୁଝିଲାର କି ଯେ ସେମାନେ କହୁଛନ୍ତି ନା ଏବେ ଧାନ କ୍ରୟ କରାଯାଉନି, ବନ୍ଦ ଅଛି, ତେବେ ଆପଣଙ୍କୁ କୁହାଯିବ କୁହାଯିବ ବୋଲି ଆଜି ପର୍ଯ୍ୟନ୍ତ ସେମାନେ ନେଉନାହାନ୍ତି, କିନ୍ତୁ ମୋ ମୋବାଇଲକୁ ବାର ବାର ମେସେଜ ଆସୁଛି ଯେ ଆପଣ ଦେବୁ ସୋସାଇଟିରେ ଆପଣ ଧାନ ଦେବା ପାଇଁ ଆଣିଥିଲେ, କ'ଣ ଘଟଣା ହେଲା? 10 ତାରିଖ ଆମର ଡେଟ୍ ଥିଲା, ମେସେଜ ଆସିଥିଲା, କିନ୍ତୁ ଏବେ କହୁଛନ୍ତି ଯେ ନା ଧାନ ଆଉ ଆମର ଖାତା ଆସୁନି, ମିଲ୍ବାଲା ମନା କରୁଛି ନେବନି, ତେଣୁ ତୁମେ ଧାନ ଦେଇପାରିବନି। ତେଣୁ ଆମେ ଯଦି ଧାନ ଚାଷୀ, ଆମେ ଚାଷ କରିକି ଆମେ ଦେଇପାରିବୁ, ପ୍ରତ୍ୟେକ ବାରିର ଲହରି ଲହରି ଧାନ ଯାଉଛି, ବେପାରୀ ଧାନ 100 କ୍ୱିଣ୍ଟାଲ ପକାଉଛନ୍ତି, ସେ ଧାନଟା କାଟି ଯାଉଛି। Thank you.